ଆଜି ମୁଁ ଆପଣମାନଙ୍କ ସହିତ ମକର ସଂକ୍ରାନ୍ତି ସ୍ପେଶାଲ ରାଶି ଲଡ଼ୁର ରେସିପି ସେୟାର କରିବି, ଯେଉଁଟାକି ଆମେ ପରଫେକ୍ଟ ମେଜରମେଣ୍ଟ ସହିତ ପରଫେକ୍ଟ ତରିକାରେ ବନେଇବା। ଏହା ସହିତ ଏହି ରାଶି ଲଡ଼ୁ ଟିକେ ଖସ୍ତା ରହିବ, ମାର୍କେଟ ପରିକା ଟାଣ ରହିବନି, ଯେଉଁଥିରେ କି ଆପଣଙ୍କୁ ଖାଇବା ପାଇଁ ସୁବିଧା ହେବ। ଏମିତି ଆପଣ ଜାଣିଥିବେ କି ଶୀତ ଦିନେ ରାଶି ଆମ ହେଲ୍ଥ ପାଇଁ ବହୁତ ଭଲ ଥାଏ, ତ ଆପଣ ନିଶ୍ଚୟ ଏହାକୁ ବନେଇକି ଖାଆନ୍ତୁ। ନମସ୍କାର, ମୋ ଅପୁ କୁକୁତେ ପୁଡ଼ିଆ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଯାଇଛି ଆଉ ଏଥିରେ ଦେଇଦେବା 200 ଗ୍ରାମ ରାଶି। ମୁଁ ଏଇଠି ବିନା ଚୋପାବାଲା ରାଶି ନେଇଛି। ଆପଣ ଚାହିଁଲେ ଚୋପାବାଲା ରାଶି ଯେଉଁଟା କଳା ଥାଏ ସେଇଟା ବି ନେଇପାରିବେ। କଳା ନିଅନ୍ତୁ କିମ୍ବା ଧଳା ରାଶି ନିଅନ୍ତୁ, ଦୁଇଟା ଯାକ ଆମ ହେଲ୍ଥ ପାଇଁ ଭଲ ଥାଏ। ଆପଣ ରାଶି ଲଡ଼ୁ ବନେଇକି ନିଶ୍ଚୟ ଖାଆନ୍ତୁ ଶୀତ ଦିନେ। ଏବେ ଆମେ ରାଶିକୁ ଲଗାତାର ଚଲେଇକି ଭାଜି ନେବା ଲୋ ଫ୍ଲେମ୍ରେ। ପ୍ରଥମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ 1 ମିନିଟ୍ ରଖିପାରିବେ, ତାପରେ ଲୋ ଫ୍ଲେମ୍ରେ ଭାଜିବା। ଧୀରେ ଧୀରେ ଭାଜିଲେ କ'ଣ ହେବ କି ରାଶି ଭିତର ପର୍ଯ୍ୟନ୍ତ ଭଲ ଭାବେ ଭାଜି ହେଇଯିବ। ଯଦି ଆପଣ ଅଧିକ ଫ୍ଲେମ୍ରେ ଭାଜିବେ, ତାହେଲେ ଉପରୁ ତାତିଯିବ ଆଉ ଭିତରେ ଟିକେ କଞ୍ଚା ଥିବ, ଯେଉଁଥିରେ କି ଖାଇବା ପାଇଁ ବିଲକୁଲ ଭଲ ଲାଗିବନି। କିଛି ସମୟ ଭାଜିଲା ପରେ ଆପଣ ଦେଖନ୍ତୁ, ଏହାର କଲର୍ ବି ହାଲକା ଟିକେ ଚେଞ୍ଜ ହେଇଯିବ ଆଉ ରାଶି ଟିକେ ଫୁଲିଯିବ। ଆଉ ଯେତେବେଳେ ଆପଣ ଏହାକୁ ନ ଗୋଳେଇକି ଛାଡ଼ିଦେବେ, ସେତେବେଳେ ଆପଣ ଦେଖିବେ ଏଇଟା ଟିକେ ଫାଟିବାକୁ ଲାଗିବ। ସେଇଥିରୁ ଆପଣ ଜାଣିପାରିବେ କି ରାଶି ଭାଜି ହେଇଗଲା। ଆମକୁ ଏହାର କଲର୍ ପୁରା ଚେଞ୍ଜ କରିବାର ନାହିଁ, ନହେଲେ ପିତା ଲାଗିବ। ଆଉ ଧ୍ୟାନ ରଖିବେ କି ଲଗାତାର ଗୋଳଉଥିବେ ଆଉ ଫ୍ଲେମ୍କୁ ରଖିଥିବେ ଲୋ ଫ୍ଲେମ୍ରେ। ଏଇଠି ଦେଖନ୍ତୁ, ରାଶି ଟିକେ ଫୁଲିଗଲାଣି ଆଉ ଏହାର କଲର୍ ହାଲକା ଚେଞ୍ଜ ହେଇଗଲାଣି। ଏତିକି କଲର୍ ଆସିଲା ପରେ ଆମେ ଏହାକୁ ବାହାର କରିନେବା ଆଉ ଥଣ୍ଡା କରିନେବା। ମୋତେ ଏଇଠି ପାଖାପାଖି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଟାଇମ୍ ଲାଗିଲା। ଆପଣଙ୍କୁ ଟିକେ କମ୍ କିମ୍ବା ବେଶୀ ଟାଇମ୍ ଲାଗିପାରେ, କାହିଁକିନା ଗ୍ୟାସ୍ର ଫ୍ଲେମ୍ ଉପରେ ପୁରା ଡିପେଣ୍ଡ କରୁଛି। ଏବେ ଆମେ ସେଇ କଡ଼େଇରେ 2 3 ଚାମଚ ପାଣି ଦେଇଦେବା ଆଉ ଗୋଟେ ଛୋଟ ଚାମଚ ଦେଇଦେବା ଗୁଆ ଘିଅ। ଘିଅ ଦେବା ପୁରା ଅପସନାଲ୍ ଅଛି। ଘିଅ ଦେଲେ ଲଡ଼ୁରେ ଗୋଟେ ସାଇନ୍ ଆସିବ ଆଉ ଟେଷ୍ଟ ଭଲ ଆସିବ। ଯଦି ଆପଣଙ୍କ ପାଖରେ ନାହିଁ କିମ୍ବା ଦେବାକୁ ଚାହୁଁନାହାନ୍ତି, ତାହେଲେ ବି ଚଳିବ, କିନ୍ତୁ ପାଣି ନିଶ୍ଚୟ ଦେବେ। ସେମିତିରେ କ'ଣ ହେବ କି ଗୁଡ଼ ତଳୁ ଆଉ ଜଳିବନି ଆଉ ଭଲ ଭାବେ ମେଲ୍ଟ ହେଇଯିବ। ଯଦି ଆପଣ ପାଣି ଗୁଡ଼ ନେଇଥିବେ, ତାହେଲେ ପାଣି ଦେବା ଦରକାର ନାହିଁ। ଏଇଠି ମୁଁ ଓଜନରେ 200 ଗ୍ରାମ ଗୁଡ଼ ନେଇଛି। ଯେତିକି ଆମେ ରାଶି ନେବା, ସେତିକି ନେବା ଗୁଡ଼ ଓଜନରେ, ଗିନାରେ ମାପିକି ନେବେନି, ସେମିତିରେ ମେଜରମେଣ୍ଟ ଭୁଲ ହେଇଯିବ। ଗୁଡ଼ ଦେଲା ପରେ ଆମେ ଏହାକୁ ଲଗାତାର ଗୋଳେଇବା, ନହେଲେ ଗୁଡ଼ ତଳୁ ଲାଗିଯିବ। ଆଉ ଫ୍ଲେମ୍କୁ ରଖିବା ମିଡ଼ିୟମ୍ ଫ୍ଲେମ୍ରେ। ଯେତେବେଳେ ଆପଣ ଦେଖିବେ କି ଗୁଡ଼ ମେଲ୍ଟ ହେଇଗଲା, ସେତେବେଳେ ଆମେ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବା, ନହେଲେ ବହୁତ ଜଲ୍ଦି ତାତି ଯାଇଥାଏ ଗୁଡ଼। କିଛି ସମୟ ପରେ ଆପଣ ଦେଖିବେ କି ଗୁଡ଼ରୁ ଫେଣ ପରିକା ବାହାରିବାକୁ ଲାଗିବ, ସେତେବେଳେ ଆମେ ଫ୍ଲେମ୍କୁ ଲୋକୁ କରିଦେବା। ଯେତେ ଲୋ ଆପଣ କରିପାରିବେ, ସେତେ ଲୋକୁ ରଖିକି ଗୋଳେଇବେ, ତାହେଲେ ଗୁଡ଼ ଆପଣଙ୍କର ଭଲ ଭାବେ ପାଗ ହେବ ଆଉ ତାତିବନି। ଯଦି ଆପଣ ପ୍ରଥମ ଥର ପାଇଁ ବନାଉଛନ୍ତି, ତାହେଲେ ଗୁଡ଼କୁ ବାର ବାର ଚେକ୍ କରିବେ ଯେତେବେଳେ ଏଥିରେ ଫେଣ ଆସିବାକୁ ଲାଗିବ, ନହେଲେ ଆପଣ ଜାଣିପାରିବେନି। ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କଲେ ମୁଁ ଯେତେବେଳେ ନୂଆ ଭିଡ଼ିଓ ପକାଇବି, ଆପଣଙ୍କୁ ନୋଟିଫିକେସନ୍ ଯିବ। ଯଦି ଆଗରୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଏଇଠି ଦେଖନ୍ତୁ, ଗୁଡ଼ରେ ଫେଣ ଆସିବାକୁ ଲାଗିଲାଣି। ଏବେ ଆମେ ଏହାକୁ ଚେକ୍ କରିବା। ଗୋଟେ ଗିନାରେ ନେଇଯିବା ଅଳ୍ପ ଟିକେ ପାଣି ଆଉ ସେଥିରେ ଗୁଡ଼ ପକାଇକି ଦେଖିବା। ଏଠି ଦେଖନ୍ତୁ, ଗୁଡ଼ ପକାଇଲା ପରେ ଗୁଡ଼ ଭଲ ଭାବେ ଏଥିରେ ଖେଳେଇ ହେଇଯାଉଛି, ଗୋଟେ ଜାଗାରେ ଜମୁନି। ତାହେଲେ ଆପଣ ଏଇଠି ଜାଣିବେ କି ଗୁଡ଼ ଆପଣଙ୍କର ଭଲ ଭାବେ ପାଗ ହେଇନି। ଏବେ ଆମେ ଏହାକୁ ଆଉ ଟିକେ କୁକ୍ କରିବା, ତାପରେ ଆଉ ଥରେ ଚେକ୍ କରିବା। ଏଇଠି ଦେଖନ୍ତୁ, ଆଉ ଟିକେ କୁକ୍ କଲା ପରେ ମୁଁ ଗୋଟେ ଗିନାରେ ପାଣି ନେଇଯାଉଛି ଆଉ ଟିକେ ଗୁଡ଼ ଏଥିରେ ପକାଇଦେବା। ଏଇଠି ଦେଖନ୍ତୁ, ଗୁଡ଼ ଖେଳେଇ ହେଇଯାଉନି, ଗୋଟେ ଜାଗାରେ ଜମୁଛି, କିନ୍ତୁ ହାତରେ ଆମେ ଏହାକୁ ଯେତେବେଳେ ଉଠେଇବା, ଉଠିବନି ବିଲକୁଲ ବି। ଏଇଠି ଦେଖନ୍ତୁ, ମୁଁ ଉଠେଇକି ଦେଖୁଛି, ହାତରେ ଆସୁନି, ତଳେ ପଡ଼ିଯାଉଛି। ଏଇଥିରୁ ଆପଣ ଜାଣିବେ କି ଗୁଡ଼ ଆମର ଭଲ ଭାବେ ପାଗ ହେଇନି, ଆଉ ଟିକେ କୁକ୍ ହେବ। ଯଦି ଆପଣ ନୂଆ ବନାଉଛନ୍ତି, ଯେତେବେଳେ ଆପଣ ଚେକ୍ କରୁଛନ୍ତି, ସେତେବେଳେ ଗ୍ୟାସ୍କୁ ବନ୍ଦ କରିକି କରିପାରିବେ। ନହେଲେ ଯଦି ପାଗ ଠିକ୍ରେ ହେଇଥିବ, ଆପଣ ଚେକ୍ କରିବା ଭିତରେ ଆଉ ଟିକେ ଅଧିକ ପାଗ ହେଇଯିବ। ଅଧିକ ପାଗ ହେଇଗଲେ କ'ଣ ହେବ କି ଲଡ଼ୁ ବହୁତ ଟାଣ ହେଇଯିବ। ଏହାପରେ ଆଉ ଟିକେ ସମୟ କୁକ୍ କଲା ପରେ ମୁଁ ଆଉ ଥରେ ଚେକ୍ କରୁଛି। ଏଇଠି ଦେଖନ୍ତୁ, ଗିନାରେ ପାଣି ନେଇକି ଗୁଡ଼ ପକାଇବା। ଏଇଠି ଦେଖନ୍ତୁ, ଗୋଟେ ଜାଗାରେ ଜମି ଯାଉଛି ଆଉ ହାତରେ ଉଠେଇଲା ପରେ ଉଠୁଛି, କିନ୍ତୁ ବହୁତ ନରମ ଅଛି, ବହୁତ ଟାଣ ହେଇନି। ହାଲକା ଟାଣ ହେଇଛି କିନ୍ତୁ ନରମ ଅଛି ଏବେ ବି। ଏମିତି ପାଗ ଆମକୁ ଦରକାର। ଯଦି ଆପଣ ବେଶୀ ଟାଣ କରିଦେବେ, ତାହେଲେ ଆପଣଙ୍କର ଲଡ଼ୁ ବେଶୀ ଟାଣ ହେଇଯିବ, ଖାଇପାରିବେନି। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍କୁ ବନ୍ଦ କରିକି ଗୁଡ଼କୁ ଚେକ୍ କଲି, କାହିଁକିନା ମୋତେ ଲାଗୁଥିଲା କି ଗୁଡ଼ ପାଗ ହେଇଯାଇଥିବ, ସେଥିଲାଗି ଗ୍ୟାସ୍କୁ ବନ୍ଦ କରିଦେଲି। ଯଦି ଅନ୍ ରଖିକି ଆମେ ଚେକ୍ କରିବା, ଚେକ୍ କରିବା ଭିତରେ ଗୁଡ଼ ଅଧିକ ପାଗ ହେଇଯିବ। ଏବେ ଆମେ ଗ୍ୟାସ୍କୁ ଆଉ ଥରେ ଜଳେଇ ନେବା। ତାପରେ ଏଥିରେ ଏଇ ଷ୍ଟେଜ୍ରେ ମୁଁ ଦେଇଦେଉଛି 2 3 ଚୁଟକି ଖାଇବା ସୋଡ଼ା, ଯେଉଁ ସୋଡ଼ା ଆମେ ପକୋଡ଼ାରେ ଦେଇଥାନ୍ତି। ଏମିତି କଲେ କ'ଣ ହେବ କି ଲଡ଼ୁ ଆମର ଖସ୍ତା ବନିବ। ଯଦି ଆପଣ ମାର୍କେଟ ପରିକା ଟାଣ ଲଡ଼ୁ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଖାଇବା ସୋଡ଼ାକୁ ସ୍କିପ୍ କରିଦିଅନ୍ତୁ। ସେମିତିରେ ଆପଣଙ୍କର ଆପଣଙ୍କର ଲଡ଼ୁ ଟିକେ ଟାଣ ବନିବ ଆଉ ଖସ୍ତା ବନିବନି। ଏହାପରେ ଆମେ ଭଜା ଚିନାବାଦାମ ଏଥିରେ ଦେଇଦେବା। 2-3 ମୁଠା ପାଖାପାଖି ମୁଁ ଦେଇଛି। ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ, କିନ୍ତୁ ଦେଲେ ବେଶୀ ଭଲ ଲାଗିଥାଏ। ଯଦି ଆପଣ ବାଦାମ ଦେଉନାହାନ୍ତି, ତାହେଲେ ଗୁଡ଼ ଟିକେ କମ୍ କରିକି ଦେଇଦେବେ। ଏଇଠି ମୁଁ ବାଦାମକୁ ଦରଦରା କୁଟିକି ଦେଇଛି, ଆପଣ ଗୋଟା ବି ଦେଇପାରିବେ। ଏହାପରେ ଯେଉଁ ରାଶି ଆମେ ଭାଜିକି ରଖିଥିଲେ, ସେଇଟା ଏଥିରେ ଦେଇଦେବା ଆଉ ଥରଟେ ଭଲ ଭାବେ ଗୋଳେଇ ନେବା। ତାପରେ ଗ୍ୟାସ୍କୁ ବନ୍ଦ କରିଦେବା। ଏଇଠି ଗ୍ୟାସ୍କୁ ଜଳେଇକି ରଖିବେନି, ସେମିତିରେ ବେଶୀ ପାଗ ହେଇଯିବ ଆଉ ଲଡ଼ୁ ଆପଣଙ୍କର ବହୁତ ଟାଣ ହେଇଯିବ। ଖାଲି ମକର ସଂକ୍ରାନ୍ତି କାହିଁକି, ଯେକୌଣସି ଦିନରେ ଆପଣ ଏହାକୁ ବନେଇକି ଖାଇପାରିବେ। ଯେମିତିକି ଗଣେଶ ଚତୁର୍ଥୀରେ ଆମେ ବନେଇଥାନ୍ତି ଭୋଗ ଲଗେଇବା ପାଇଁ। ଏହା ସହିତ ଶୀତ ଦିନେ ସ୍ପେଶାଲି ଏହାକୁ ଯଦି ଆପଣ ବନେଇକି ଖାଇବେ, ହେଲ୍ଥ ପାଇଁ ବହୁତ ଭଲ ଥାଏ। ଯେମିତିକି ଆପଣ ଜାଣିଥିବେ, ରାଶି ଆଉ ଗୁଡ଼ର ତାସିର ଗରମ ଥାଏ, ସେଥିଲାଗି ଶୀତ ଦିନେ ଗୁଡ଼ ଆଉ ରାଶି ଆମ ହେଲ୍ଥ ପାଇଁ ଭଲ ଥାଏ। ଭଲ ଭାବେ ଥରଟେ ମିଶେଇ ନେଲା ପରେ ଆମେ ଏବେ ଏଥିରୁ ଲଡ଼ୁ ବନେଇବା। ଲଡ଼ୁ ବନେଇବା ପାଇଁ ପ୍ରଥମେ ଗୋଟେ ଗିନାରେ ପାଣି ନେଇଯିବା ଆଉ ହାତକୁ ଭଲ ଭାବେ ଓଦା କରିନେବା। ଏମିତିରେ ଲଡ଼ୁ ସହଜରେ ଆପଣ ବାନ୍ଧି ପାରିବେ, କାହିଁକିନା ଏଇଟା ବହୁତ ଗରମ ଥାଏ। ଏହାପରେ ଗୋଟେ ଚାମଚରେ ମୁଁ ଟିକେ ଘିଅ ଲଗେଇକି ଚାମଚରେ ଅଳ୍ପ ଅଳ୍ପ ଉଠେଇକି ଏହାକୁ ଲଡ଼ୁ ବନାଉଛି। ଏମିତି ମାପିକି ବନେଇଲେ ଲଡ଼ୁ ଆମର ଗୋଟେ ସମାନ ସାଇଜ୍ର ବନିବ। ଲଡ଼ୁ ବନେଇଲା ବେଳେ ଆପଣ ଧ୍ୟାନ ରଖିବେ କି ଆପଣଙ୍କୁ ଜଲ୍ଦି ଜଲ୍ଦି ବନେଇବାର ଅଛି ଆଉ ଏଇଟା ଗରମ ଅଛି ବହୁତ, ସେଥିଲାଗି ପାଣି ଭଲ ଭାବେ ହାତରେ ଲଗେଇକି ପ୍ରତିଥର ବନେଇବେ ଆଉ ଜଲ୍ଦି ଜଲ୍ଦି ବନେଇବେ। ଯଦି ଘରେ କେହି ଥିବେ, ତାଙ୍କର ହେଲ୍ପ ନେଇପାରିବେ, କାହିଁକି ନା ଲଡ଼ୁ ବନେଇବାକୁ ଟିକେ ଟାଇମ୍ ଲାଗିଥାଏ। ସେ ଭିତରେ ଯଦି ମିକ୍ସଚର୍ଟି ଥଣ୍ଡା ହେଇଯିବ, ତାହେଲେ ଲଡ଼ୁ ଭଲ ଭାବେ ବାନ୍ଧିବନି। ଯଦି କେବେ ଥଣ୍ଡା ହେଇଯାଏ ମିକ୍ସଚର୍ଟି, ଆପଣ ଚାହିଁଲେ ହାଲକା ଗରମ କରିକି ତାପରେ ସେଥିରୁ ଲଡ଼ୁ ବନେଇ ପାରିବେ, କିନ୍ତୁ ପୁରା ଗୋଲ ସେପ୍ରେ ବନେନି, କାହିଁକିନା ଯେତେ ବି ଗରମ କଲେ ପଛରେ ସେମିତି ଟେକ୍ସଚର୍ ଆଉ ଆସେନି ଏ ମିକ୍ସଚର୍ରେ। ପ୍ରଥମେ ଯେତେବେଳେ ଗରମ ଥିବ, ଆପଣ ସେଇ ଟାଇମ୍ରେ ଯେତେବେଳେ ବନେଇ ନେବେ, ସେତେବେଳେ ଆପଣଙ୍କର ଲଡ଼ୁର ସେପ୍ ଭଲ ଆସିବ। ଆଜିର ରେସିପିଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।